ସମଭଗ୍ନ ସଂଖ୍ୟା। ଦିବ୍ୟା ଓ ଶ୍ରୀୟା ଦୁଇ ଭଉଣୀ। ମା ଦୁଇ ଜଣଙ୍କୁ ସମାନ ମାପର ଗୋଟିଏ ଲେଖାଏଁ ରୁଟି ଦେଲେ। ସେଥିରୁ ଦିବ୍ୟା ତା ରୁଟିର 1/4 ଅଂଶ ଓ ଶ୍ରୀୟା ତା ରୁଟିର 2/8 ଅଂଶ ଖାଇଲା। ତେବେ ଦୁଇ ଜଣଙ୍କ ମଧ୍ୟରେ କିଏ ଅଧିକ ଖାଇଲା? ବର୍ତ୍ତମାନ ଚିତ୍ର ଦେଖି କୁହ କାହାର ଅଧିକ, କାହାର କମ୍? ଦୁଇ ଜଣଙ୍କ ସମାନ। ଚିତ୍ର ଅନୁସାରେ ଦୁହିଁଙ୍କ ରୁଟି ଖାଇବାର ଅଂଶ ସମାନ। ବର୍ତ୍ତମାନ ଭଗ୍ନ ସଂଖ୍ୟା ଅନୁସାରେ ଦେଖିବା। ତା ପୂର୍ବରୁ ସମଭଗ୍ନ ସଂଖ୍ୟା ବିଷୟରେ ଜାଣିବା। ସମଭଗ୍ନ ସଂଖ୍ୟା କ'ଣ? ଯେଉଁ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ଲବ ଓ ହରର ଅନୁପାତ ସମାନ, ସେହି ଭଗ୍ନ ସଂଖ୍ୟା ଗୁଡ଼ିକୁ ସମଭଗ୍ନ ସଂଖ୍ୟା କୁହାଯାଏ। ଆମେ ଦୁଇଟି ଉପାୟରେ ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କରିପାରିବା। ଏକ, ଗୁଣନ ପ୍ରକ୍ରିୟା ଓ ଦୁଇ, ଭାଗକ୍ରିୟା ପ୍ରକ୍ରିୟା। ଗୁଣନ ପ୍ରକ୍ରିୟା। କୌଣସି ଭଗ୍ନ ସଂଖ୍ୟାର ଉଭୟ ଲବ ଓ ହରରେ ଯେକୌଣସି ଗଣନ ସଂଖ୍ୟାକୁ ଗୁଣନ କଲେ ଯେଉଁ ନୂତନ ଭଗ୍ନ ସଂଖ୍ୟା ମିଳେ, ତାହା ମୂଳ ଭଗ୍ନ ସଂଖ୍ୟାର ସମଭଗ୍ନ ସଂଖ୍ୟା ହେବ। ଉଦାହରଣ, 1/2ର ସମଭଗ୍ନ ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ କରିବା ପାଇଁ ଆମେ ଉଭୟ ଲବ ଓ ହରରେ 2 କିମ୍ବା 3 କିମ୍ବା 4 ଏପରି ଗଣନ ସଂଖ୍ୟା ଗୁଣନ କରିବା। 1/2ର ସମଭଗ୍ନ ସଂଖ୍ୟା ଗୁଡ଼ିକ ହେଲା 2/4, 3/6, 4/8 ଇତ୍ୟାଦି। ଏପରି ଆମେ ଅସଂଖ୍ୟ ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କରିପାରିବା। ଭାଗକ୍ରିୟା ପ୍ରକ୍ରିୟା। ବଡ଼ ବଡ଼ ସଂଖ୍ୟା ବିଶିଷ୍ଟ ଭଗ୍ନ ସଂଖ୍ୟା ଥିଲେ ସେମାନଙ୍କ ଉଭୟ ଲବ ଓ ହର ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ଦ୍ୱାରା ଭାଗ କରାଯିବ। ଏପରି ଭାବରେ ଯେତୋଟି ଭଗ୍ନ ସଂଖ୍ୟା ମିଳିବ, ତାହା ମୂଳ ଭଗ୍ନ ସଂଖ୍ୟାର ଗୋଟିଏ ଗୋଟିଏ ସମଭଗ୍ନ ସଂଖ୍ୟା ହେବ। ଉଦାହରଣ, 36/48ର ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଆମେ ଉଭୟ ଲବ ଓ ହରର ସାଧାରଣ ବିଭାଜ୍ୟ ସଂଖ୍ୟା ଯେପରି 2, 3, 4, 6 ଓ 12 ଦ୍ୱାରା ଭାଗ କରିବା। ଦେଖ କିଭଳି ଭାଗ କରାଯାଇଛି। 36/48ର ସମଭଗ୍ନ ସଂଖ୍ୟା ଗୁଡ଼ିକ ହେଲା 18/24, 12/16, 9/12, 6/8, 3/4 ଇତ୍ୟାଦି। ଏହା ବ୍ୟତୀତ ଗୁଣନ ପ୍ରକ୍ରିୟାରେ ଅନେକ ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କରିପାରିବା। ଭଗ୍ନ ସଂଖ୍ୟା ଦୁଇଟି ସମଭଗ୍ନ ସଂଖ୍ୟା ବୋଲି କିପରି ଜାଣିବା? ପ୍ରଥମ ଭଗ୍ନ ସଂଖ୍ୟାର ଲବ ଓ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହରର ଗୁଣଫଳ ଯଦି ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ ଓ ପ୍ରଥମ ଭଗ୍ନ ସଂଖ୍ୟାର ହରର ଗୁଣଫଳ ସହ ସମାନ ହୁଏ, ତେବେ ଭଗ୍ନ ସଂଖ୍ୟା ଦୁଇଟି ସମଭଗ୍ନ ସଂଖ୍ୟା ଅଟନ୍ତି। ଆଉ ଗୋଟିଏ ଉଦାହରଣ, ଏହି ଦୁଇଟି ସମଭଗ୍ନ ସଂଖ୍ୟା ନା ନାହିଁ ଦେଖିବା। ଏହି ଭଗ୍ନ ସଂଖ୍ୟା ଦୁଇଟିରେ ପ୍ରଥମ ଭଗ୍ନ ସଂଖ୍ୟାର ଲବ ଓ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହରର ଗୁଣଫଳ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ ଓ ପ୍ରଥମ ଭଗ୍ନ ସଂଖ୍ୟାର ହରର ଗୁଣଫଳ ସହ ସମାନ ନାହିଁ। ତେଣୁ ଭଗ୍ନ ସଂଖ୍ୟା ଦୁଇଟି ସମଭଗ୍ନ ସଂଖ୍ୟା ନୁହନ୍ତି।